ବିପଦରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ। ଅଧିକ ମେସେଜ ପଠାଇଲେ ଆକାଉଣ୍ଟ ହୋଇଯିବ ବନ୍ଦ। ସବୁଦିନ ପାଇଁ ବନ୍ଦ ହୋଇଯିବ ଆପଣଙ୍କ ଆକାଉଣ୍ଟ। ହ୍ୱାଟ୍ସଆପ୍ରେ କୋଟି କୋଟି ୟୁଜର୍ସ ଦୁନିଆରେ ଅଛନ୍ତି। ଏହା ସବୁଠାରୁ ଲୋକପ୍ରିୟ ଚାଟିଂ ଆପ୍। ଏଥିରେ ସବୁ କାମ ସହଜରେ ହୋଇପାରୁଛି। ଅଡିଓ କଲ୍ ସହିତ ଭିଡିଓ କଲ୍ ଓ ଗ୍ରୁପ୍ କଲ୍ର ସବୁର ସୁବିଧା ଏହି ଗୋଟିଏ ଆପ୍ରେ ମିଳିଯିବ। ତେବେ ଆପଣ ଜାଣିନଥିବେ, ଯଦି ଆପଣ ଏଥିରେ ଅଧିକ ମେସେଜ ପଠାଉଛନ୍ତି ତେବେ ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ହୋଇଯିବ। ଲୋକଙ୍କୁ ଯଦି ଗୁଡ୍ ମର୍ଣ୍ଣିଂ ମେସେଜ ପଠାଉଛନ୍ତି ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଏବେ ଅଧିକ ମେସେଜ କଲେ ଆପଣଙ୍କ ହ୍ୱାଟ୍ସଆପ୍ ବିପଦରେ ପଡ଼ିପାରେ। ବନ୍ଦ ହୋଇଯାଇପାରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ। ଯଦି ହ୍ୱାଟ୍ସଆପ୍ରେ ଆପଣ ଅଧିକ ମେସେଜ ପଠାଉଛନ୍ତି ତେବେ ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ। ଲୋକଙ୍କୁ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଉଥିଲେ ସତର୍କ ରୁହନ୍ତୁ। କେତେବେଳେ ବି ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ ତାହା ଆପଣଙ୍କୁ ଜଣାପଡ଼ିବ ନାହିଁ। ଯଦି ଆପଣ ଗୋଟିଏ ମେସେଜକୁ ବାରମ୍ବାର ଅନେକ ଲୋକଙ୍କୁ ପଠାଉଛନ୍ତି ବା ଫରୱାର୍ଡ଼ କରୁଛନ୍ତି ତେବେ ଏମିତିରେ କମ୍ପାନୀ ମେସେଜକୁ ସ୍ପାମ୍ ବୋଲି ମାନିନିଏ। ଏଥିରେ ଆପଣଙ୍କ ଆକାଉଣ୍ଟକୁ ବ୍ୟାନ୍ ବି ହେବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, କିଛି ଅଲଗା ମେସେଜ ବି ଅଛି ଯାହାକୁ ଆପଣ ବାରମ୍ବାର ପଠାଇଲେ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଏହା କେତେବେଳେ ହେବ ତାହା ସମ୍ପର୍କରେ ଆପଣଙ୍କୁ କିଛି ବି ଜଣାପଡ଼ିବ ନାହିଁ। ଅଧିକ କଣ୍ଟାକ୍ଟ ସେୟାର କରିବା ଦ୍ୱାରା ମଧ୍ୟ ଆକାଉଣ୍ଟ ବନ୍ଦ ହୋଇଯାଇପାରେ, ତେଣୁ ଏଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। ଆପଣ ବାରମ୍ବାର ସମାନ କାମ କରନ୍ତୁ ନାହିଁ, ଏମିତିରେ ଆକାଉଣ୍ଟ ବନ୍ଦ ହୋଇଯିବ ଆଉ ଆପଣଙ୍କୁ ଜଣାପଡ଼ିବ ନାହିଁ। ତେଣୁ ଏହିସବୁ ଜିନିଷରୁ ଦୂରେଇ ରହିବା ଉଚିତ। ହ୍ୱାଟ୍ସଆପ୍ ଲୋକପ୍ରିୟ ଚାଟିଂ ଆପ୍। ପ୍ରତିଥର ଏହା ନିଜ ୟୁଜର୍ସଙ୍କ ପାଇଁ ବଢ଼ିଆ ଫିଚର୍ସ ନେଇ ଆସେ, ଯେମିତିକି ୟୁଜର୍ସ ବୋର୍ ନହେବେ। ନୂଆ ହ୍ୱାଟ୍ସଆପ୍ ଅପଡେଟ୍ରେ ଆଇଓଏସ୍ ପାଇଁ ଅନେକ ସୁବିଧା ଦିଆଯାଇଛି। ଏହା ଆଗକୁ ଅନେକ ଫିଚର୍ସକୁ ରୋଲ୍ ଆଉଟ୍ କରିବ। ଏହି ଫିଚର୍ ବର୍ତ୍ତମାନ ଡେଭଲପମେଣ୍ଟ ଷ୍ଟେଜ୍ରେ ରହିଛି। ତେବେ ଏହି ସୁବିଧା ଆସିବା ପରେ ୟୁଜର୍ସଙ୍କ କଥା ହେବା ଆହୁରି ସହଜ ହୋଇଯିବ। ହ୍ୱାଟ୍ସଆପ୍ ଆଜିର ଜମାନାରେ କଥାବାର୍ତ୍ତା କରିବାର ସବୁଠୁ ଲୋକପ୍ରିୟ ଆପ୍ ହୋଇଛି। ଏହି ଆପ୍ ଦ୍ୱାରା ପେମେଣ୍ଟ ମଧ୍ୟ କରିପାରିବେ। ଭିଡିଓ କଲ୍, ଫଟୋ ଉଠାଇବା, ଗୀତ ପଠାଇବା, ଗ୍ରୁପ୍ କଲ୍ ଭଳି ଅନେକ ଫାଇଦା ରହିଛି ହ୍ୱାଟ୍ସଆପ୍ରେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।